ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୁଦାମ ବାରିକ। ମାନ ମାରିଛି ମୌସୁମୀ ବର୍ଷା ଅଭାବରୁ ବିଲ ଫାଟିଆ ଚାଷୀ ବସିଛି ମୁଣ୍ଡରେ ହାତ ଦେଇ। ମୌସୁମୀ ମାନମାରି ରୁଚକାଳି ଖେଳୁଛି, ଜ୍ୟେଷ୍ଠ ଯାଇ ଆଷାଢ଼ ହେଲା, ଖୋଲାଖୋଲି ବକାଶରେ ଭାସି ବୁଲୁଛି ଖଣ୍ଡ ଖଣ୍ଡ ଭସା ବାଦଲ, ବର୍ଷାର ଦେଖା ନାହିଁ। ଗଭୀର ବିଲରେ ହିଡ଼ ମୁଣ୍ଡରେ ବସି ଚାଷୀ ପୁଅ ଆକାଶକୁ ନୟନରେ ଚାହିଁ ଚାହିଁ ଘରକୁ ଫେରୁଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ ବ୍ଲକର 43 ନମ୍ବର ପଞ୍ଚାୟତର ଚାଷୀମାନଙ୍କର। ମୌସୁମୀର ଆଗମନକୁ ଦେଖି କ୍ଷେତରେ ତଳି ଘେରା ପ୍ରସ୍ତୁତ କରି ତଳି ପକାଇଥିଲେ। ଏବେ କରୋନା ମହାମାରୀ ସାଙ୍ଗକୁ ଚାଷୀମାନଙ୍କ ପାଖରେ ପଇସା ନଥିବା ବେଳେ ଚାଷୀ ଚାଷକୁ ଆଦରି ଯିଉଥିବା ବେଳେ ମୌସୁମୀ ନ ଆସିବାରୁ ଚାଷୀ ବିଲ ମୁଣ୍ଡରେ ଚାତକ ଭଳି ଚାହିଁ ରହିଛି। ଏବେ ବର୍ଷା ଅଭାବରୁ ବିଲ ଫାଟି ଆଁ କଲାଣି, ଠାଏ ଠାଏ ବର୍ଷା ଅଭାବ ଯୋଗୁଁ ତଳି ମରିଗଲାଣି। ତ କେଉଁଠି ତଳିକୁ ବଞ୍ଚାଇ ରଖିବାକୁ ଜୀବନ ମରଣ ସହ ଚାଷୀ କରୁଛି ସଂଗ୍ରାମ। ଆଉ ଦିନେ ଦୁଇ ଦିନ ମଧ୍ୟରେ ଯଦି ବର୍ଷା ନ ହୁଏ ଚାଷୀ କୂଳ ହତାଶ ହୋଇଯିବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ମହାକାଳପଡ଼ାରୁ ଜନ୍ମଞ୍ଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍। କ୍ଷୀରଦା ବାବୁ କହିବେ, ଆପଣ ଯେଉଁ ତଳି ପକାଇଛନ୍ତି, ବିଲ ଫାଟିଲାଣି, ଦୁଇ ଦିନ ଛାଡ଼ିକିରି ଆପଣ କଳ ପକାଉଛନ୍ତି, ଏ ନେଇ କ'ଣ ମନ୍ତବ୍ୟ ରଖିବେ ଚାଷୀ? କ'ଣ କରିବୁ ଆଜ୍ଞା, ପ୍ରଥମତ ବର୍ଷାଟିଏ ହେଇଗଲା, ତଳା ପକାଇ ଦେଇଛୁ। ଆଉ ତଳା ପକାଇ ସାରିଲା ପରେ ଆଉ ଉପାୟ ନାହିଁ, ବହୁତ ଅସୁବିଧା ଭୋଗ କରୁଛୁ। ତଳା ବିଲ ଫାଟିକିରି ବି ମୁକୁଳା ହେଇଗଲା, ନଷ୍ଟ ହେବାର ପରିଚୟ ଆଉ କିଛି ନାହିଁ। ଆଉ ଆପଣ କ'ଣ କରିବୁ, ଆମେ କିଛି ଉପାୟ ପାଉନୁ। ବହୁତ ବର୍ତ୍ତମାନ ଚାଷୀକୂଳ ବି ଉଚ୍ଛନ୍ନ ହେଇଗଲା, ଆଉ ଆମର ସାହସ କିଛି ଆଉ ନାହିଁ, ବହୁତ ଅସୁବିଧା ମେକନ କଲ। ଆଉ ଆପଣ କ'ଣ ବରାଦ କରିବେ କିଛି? ଛବିଳ ମଲ୍ଲିକ, ଛବିଳ ବାବୁ କହିବେ ଯେଉଁ ତଳି ପକାଇଥିଲେ ସେ ତଳି ବର୍ତ୍ତମାନ ମରିବାକୁ ବସିଲାଣି, ବିଲ ଫାଟିକିରି ଆଣିଲାଣି, ପାଣି ବୁନ୍ଦେ ନାହିଁ, କଳ ପକାଇବା ପାଇଁ ମଧ୍ୟ ପ୍ରାୟ ଚାଷୀ ଅକ୍ଷୁଣ୍ଣ, ଗଣ୍ଡାଏ ଗଣ୍ଡାଏ ଯେଉଁ ତଳି ପକାଇଥିଲେ ସେ ତଳି ମରିବା ପାଇଁ ବସିଲାଣି, ଏ ନେଇ କ'ଣ କହିବେ? ଆଜ୍ଞା, ଏ ତଳି ଆଜ୍ଞା ଆମେ ପକାଇଥିଲୁ, ଥରେ ପକାଇଥିଲୁ, ପାଣି ବୋହିକି ସେ ତଳି ମରିଗଲାଣି, ତା ଆଗ ମୋଡ଼ି ହେଇକି ପତର ହେଇଯାଇକି ସେ ଟୋଟାଲି ମରିଗଲାଣି। ପୁଣି ସାନି ଆମେ ଯେମିତି ପାଣି ଫାଣି କେଉଁଠୁ କଳ ଫଳ ପକାଇ ବୋଇ ଏଇରକମ ଆମେ ତଳିଟା ପକାଉଛୁ। ଆଜ୍ଞା ଆଗକୁ କ'ଣ ହେବ ସେ କଥା ଆଜ୍ଞା କହିପାରୁନୁ, ବହୁତ ଅସୁବିଧାରେ ଆମେ ଏ ତଳି ପକାଉଛୁ, ତାଷ କରିବା ବହୁତ କଷ୍ଟ ହେଉଛି। ଚାଷୀଙ୍କ ମୁଣ୍ଡରେ ଆଜ୍ଞା ବର୍ତ୍ତମାନ ଚଡ଼କ ପଡ଼ିଛି, ହଁ ତାଷୀଙ୍କ ମୁଣ୍ଡରେ ଆଜ୍ଞା ଚଡ଼କ ପଡ଼ିଛି ତ ସତ, କିନ୍ତୁ ଆମେ କ'ଣ କରିବୁ, ବହୁ ଅସୁବିଧାରେ ଆଜ୍ଞା କରୁଛୁ। ଖରା ତର ଇଏ ଖରା ହେଉଛି, ଆଉ ତଳି ପକାଇଲା ପାଇଁ ବହୁତ ଅସୁବିଧା ହେଉଛି। ଏମିତି ଦ୍ୱିଥର ତଳି ଥରେ ପକାଇକି ଆଉ ଦ୍ୱିତୀୟ ଥର ପୁଣି ତଳି ପକାଇବା ଆରମ୍ଭ କରୁଛୁ। ଆପଣ ନାଁ କ'ଣ? ବୈଷ୍ଣବ ଚରଣ ଓଝା। ବୈଷ୍ଣବ ବାବୁ କହିବେ, ଆପଣ ଯେଉଁ ତଳି ପକାଇଥିଲେ, ବିଲ ଫାଟିଲାଣି, ପାଣି ଟୋପା ନାହିଁ, ଯେଉଁ ଚୁଆରେ ପେଟରେ ପାଣି ଅଛି ଆପଣ ତାକୁ ବୋହୁଛନ୍ତି, ଆଜି ବୋହିଲା ଆଉ କାଲି ପାଣି ନାହିଁ, ତଳା ମଧ୍ୟ ରୁଗୁଡ଼ିଆ ମାରିଲାଣି, ଚାଷୀ କୂଳ ବର୍ତ୍ତମାନ ହତାଶ, ବା ପ୍ରଥମ ଯେଉଁ ଲଘୁଚାପ ବର୍ଷା ହେଇଥିଲା ଆପଣ ମୌସୁମୀ ଭାବି ପକାଇ ଦେଇଥିଲେ, ବର୍ତ୍ତମାନ ତଳା ମରିବା ପାଇଁ ବସିଲା, ଏ ନେଇ କ'ଣ କହିବେ? କରୋନା ମହାମାରୀ ତ ସାରା ପୃଥିବୀ ବ୍ୟାପିଛି ହେଲା, ସେଥିଯୋଗୁଁ ଆମେ ଚାଷୀ କୂଳ ଉଚ୍ଛନ୍ନ ହେଲେ ଆମେ ତ ମୂଲ ମଜୁରି ଲାଗିପାରିଲୁନୁ ହେଲା, ଯାହା ଘରେ ଥିଲା ବିକି ଭାଙ୍ଗିକିରି ମୌସୁମୀ ଆସିଲାନି, ଲଘୁଚାପ ଜନିତ ବର୍ଷାରେ ବିଲ କିଛି କାଦୁଅ କରିଛୁ, ମୋର 5 ଏକର ଜମି ଏବଂ ତଳା ମୁଁ ପକାଇଛି, ଗୋଟିଏ ବସ୍ତା ଧାନ ଆଣିକିରି 30 କିଲେ ହାଇବ୍ରିଡ଼ ତଳା, ତେଣୁ ଗଜା ସବୁ ମରିଗଲାଣି, କାଦୁଅ ବିଲ ସବୁ ଫାଟିଗଲାଣି। ହଁ, ଆଗାମୀ ଦିନରେ ଏବେ ସୁଦ୍ଧା ବି ମୌସୁମୀ ନାହିଁ, ଗଦା ସବୁ ମରିଗଲାଣି, କାଦୁଅ ବିଲ ସବୁ ଶୁଖିଗଲାଣି, ଆମେ ଆଣିକି ପାଣି ଟୋପାଟା କେଉଁଠି ବିଲରେ କାଁ ଭାଁ ଟୋପାଟୋପା ଅଛି ତାକୁ ବୋହୁଛୁ, ଆଗାମୀ ଦିନରେ ଯାହା ଦେଖିବାକୁ ପାଉଛୁ ଆଉ ବର୍ଷା ହେବାର ନାହିଁ। କରୋନା ମହାମାରୀ ମାନଙ୍କୁ ଚାଷୀ କୂଳ ଏବେ ଉଚ୍ଛନ୍ନ ହୋଇଯିବ, ସେଥିପାଇଁ ଆମେ ବଡ଼ ଦୁଃଖିତ।